ସାଇରାମ। କିଛି ଦିନ ହେବ ମୁଁ ଗୋଟେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ଯେଉଁଥିରେ କି କେତେବେଳେ ଗୀତ ଗାଇକି ପକାଇଦିଏ, କେତେବେଳେ ବାବାଙ୍କ ଅନୁଭୂତି କହେ। ମୋର କିଛି ଶୁଭାକାଂକ୍ଷୀ ବନ୍ଧୁ କହିଥିଲେ, ତମେ ନିଜେ ଆସୁନ। ବାବାଙ୍କ ଫଟୋ ପାଖରେ ମୁଁ ଆକ୍ଚୁଆଲି ରଖିକି ରେକର୍ଡ଼ କରିଦିଏ ବାବାଙ୍କ ଅନୁଭୂତି, କିନ୍ତୁ ସେମାନେ କହିଲେ, ତମେ ନିଜେ ଆସ, ତମ ମୁହଁ ବି ଦେଖାଯାଉ। ଆକ୍ଚୁଆଲି ମୋତେ ଏସବୁ ରେକର୍ଡ଼ିଂ ହେରିକା ବି ଆସେନି, କେମିତି ମୋ ମୁହଁ ଦେଖାଯିବ। ମୁଁ ଭାବୁଥିଲି ବାବାଙ୍କ ମୁହଁ ଦେଖାଯିବାଟା ଠିକ୍ ଅଛି। ପୁଣି ସେଠୁ ଭାବିଲି, ମୋ ବୋହୂ କହିଲା, ନାଇଁ ମାମା, ମୁଁ ତୁମକୁ ହେଲ୍ପ କରିବି, ତୁମର ରେକର୍ଡ଼ିଂ କରିଦେବି, ତୁମେ କର। ତେଣୁ ଆଜି ଭାବିଲି ଯେ ଏକ ବାବାଙ୍କର ଅନୁଭୂତି ଗୋଟେ ଆଜି ମୁଁ ପୁଣି ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ମୋର ଯେଉଁ ବହି ହେଇଥିଲା ଏକ ଅକିଞ୍ଚନର ଅନୁଭୂତି, ଯେଉଁଥିରେ କି କେବଳ ମୋରି ଅନୁଭୂତିକୁ ମୁଁ ସବୁ ମିଶେଇ ମିଶେଇ ଲେଖିକି ରଖିଥିଲି। କିଛି ମ୍ୟାଗାଜିନ୍ରେ ବାହାରିଥିଲା, ଆଉ କିଛି ବି ବାହାରି ନଥିଲା, ଯାହାକୁ ମୁଁ ସବୁ ଖାତାରେ ଲେଖିକି ରଖୁଥିଲି। ସେଇଟାକୁ 2018ରେ ଅକିଞ୍ଚନର ଅନୁଭୂତି ବହି ଏଇଥିରେ ସବୁଯାକ ମୋର ଏକାଠି ହେଇକି ବାହାରିଥିଲା। ବହୁତ କିଛି ଆହୁରି ଅନୁଭୂତି ରହିଯାଇଛି, ଯେଉଁଟା ବି ମୁଁ ଲେଖିପାରିନି, ବାହାରି ପାରିନି। ଆଜି ମୁଁ ଯେଉଁ ଅନୁଭୂତିଟି ସେୟାର କରିବି, ସେଇଟା ହେଲା ବାବାଙ୍କ ମୁକୁଟ ହଜିବା ଉପାଖ୍ୟାନ। ଏଇଟା ହେଉଛି 2015ର କଥା, ଯେତେବେଳେ କି ମୁଁ ଭୁବନେଶ୍ୱର ଛାଡ଼ିଥିଲି। 2014ର ଡେପୁଟେସନରେ ମୁଁ ୟୁକୋ ବ୍ୟାଙ୍କରୁ ସେଣ୍ଟ୍ରାଲ ରେଜିଷ୍ଟ୍ରିକୁ ଦିଲ୍ଲୀକୁ ପଳାଇଥିଲି। 2015ର ଘଟଣା। ଯେମିତି ବାବାଙ୍କର ଏକାଦଶ ବାଣୀରେ ଅଛି, ବାବାଙ୍କର ସବୁ ସାଇ ସଚରିତ ବି ଲେଖା ହେଇଛି, 7 କୋଶ ଦୂରରେ ଥାଇକି ବି ମୁଁ ମୋର ଭକ୍ତମାନଙ୍କୁ ରକ୍ଷା କରିଥାଏ। ଏଇ କଥାର ଯେଉଁ ସତ୍ୟତାଟା ସେତେବେଳେ ବି ଥିଲା, ଆମେ ଆଜି ବି ଅନୁଭବ କରୁଛୁ। ଆଉ ଏଇଟା ମୋ ନିଜର ଅନୁଭୂତିର କଥା, ଯେଉଁଟା ମୁଁ କହିବାକୁ ଯାଉଛି। 2015ରେ ଦୀପାବଳି ସମୟ, ମୁଁ ଛୁଟି ନେଇକି ଭୁବନେଶ୍ୱର ଆସିଥାଏ 7 ଦିନ ପାଇଁ। ଠାକୁର ପୂଜା କରିବା ସମୟରେ ଭାବିଲି ବସ୍ତ୍ର ବଦଳେଇବି, ବାବାଙ୍କର ସବୁ ସୁନ୍ଦର ଯେଉଁ ମାଳା ହେରିକା ଆଣିବି, ବଦଳେଇବି, ଏମିତି ହେଇକି। କିନ୍ତୁ ମୁଁ ଆଉ ଦୋକାନ ଯାଇପାରୁନଥାଏ, ସେମିତି ପୂଜା କରିଥାଏ। ଶେଷ ଦିନ, ଯେଉଁଦିନ ମୁଁ ଯେଉଁଦିନ ଦିଲ୍ଲୀ ପଳେଇଯିବି, ତା ପୂର୍ବଦିନ ଗଲାବେଳକୁ ଠାକୁର ଘରକୁ ସକାଳେ ବାବାଙ୍କର ମୁକୁଟ ନାହିଁ। ମୁକୁଟଟା କେଉଁଠି, ମାନେ ବାବା ଖାଲି ଅଛନ୍ତି, ସବୁ ମାଳି ଅଛି, ବସ୍ତ୍ର ଅଛି, କିନ୍ତୁ ମୁକୁଟ ନାହିଁ। ଭାରି ଅଖାଡ଼ୁଆ ଲାଗିଲା, କେମିତି ଗୋଟେ ଦିଶୁଥାନ୍ତି ବାବା ବିନା ମୁକୁଟରେ। ପୁଣି କ'ଣ କରିବି, ତା ପରଦିନ ପଳେଇଯିବି, ଏମିତି କ'ଣ ବାବା ଦିଶୁଛନ୍ତି, ଏଇସବୁ ଭାବିକି ହାତରେ ବହୁତ କମ୍ ସମୟ ଥାଏ। ବହୁତ ଖୋଜାଖୋଜି କଲି ପୂଜା ଘରେ ସବୁଆଡ଼େ, ଥାକ ତଳ, ସେ ଘରେ ଗୋଟେ ଆଲମିରା ଥାଏ, ବହି ସବୁଠି ଝାଡ଼ୁ ଲଗେଇଲି, କେଉଁଠି ବି ମୁକୁଟ ପାଇଲିନି। ବିନା ମୁକୁଟରେ ବାବାଙ୍କୁ ଜମା ଦେଖି ବି ହେଉନଥାଏ। ସନ୍ଧ୍ୟାବେଳେ ଟଙ୍କପାଣି ସାଇ ମନ୍ଦିର ଯାଇଥିଲି, ସେଠୁ ଦୁଇଟା ମୁକୁଟ ନେଇକି ଆସିଲି। ମନ ଭିତରେ ଥାଏ, ଗୋଟେ ଭୁବନେଶ୍ୱରରେ ବାବାଙ୍କୁ ପିନ୍ଧେଇବି, ଗୋଟେ ଦିଲ୍ଲୀରେ ବାବାଙ୍କର, ମୋର ଯେଉଁ ପୂଜା କର ଦିଲ୍ଲୀରେ, ସେଠି ଆଉ ଗୋଟେ ମୁକୁଟ ବାବାଙ୍କୁ ପିନ୍ଧେଇବି। ରାତି 10ଟା ବେଳେ ଯାଇକି ଠାକୁର ଘରକୁ ଯାଇକି ବାବାଙ୍କୁ ନୂଆ ମୁକୁଟ ପିନ୍ଧେଇଲି। ବାବା ଭାରି ସୁନ୍ଦର ଦେଖାଯାଉଥାନ୍ତି, ମନ ଭରି ଦେଖିଲି। ତାପରେ ଆସିଲି ଘରକୁ। ଆସି ତାପରେ ଶୋଇଲା ଘରକୁ ଆସିକି ପୁଅକୁ ଫୋନ୍ କଲି। ପୁଅକୁ ଫୋନ୍ କଲାବେଳକୁ, ଦିଲ୍ଲୀରେ ସେ ଥାଏ ସାନ ପୁଅ ମୋ ପାଖରେ, ଫୋନ୍ କଲାବେଳକୁ ସିଏ କହିଲା, ତାର କେମିତି ଗୋଟେ ଯେମିତି କଣ୍ଠରୁଦ୍ଧ ହେଇଯାଉଥାଏ, କାନ୍ଦ କାନ୍ଦ ଲାଗୁଥାଏ। କହିଲା, ମାମା, ମୋ ମୁଣ୍ଡରେ ମାଡ଼ ହେଇଯାଇଛି, ମୁଁ ଡାକ୍ତର ପାଖକୁ ଆସିଛି, ତମେ ବ୍ୟସ୍ତ ହୁଅ ନା, ମୁଁ ପରେ କଥା ହେବି। କିଛି ତ କହିଲାନି, କେମିତି ମୁଣ୍ଡରେ ମାଡ଼ ହେଲା, କ'ଣ ହେଲା, କିଛି କହିଲାନି, ଫୋନ୍ ରଖିଦେଲା। ତା ପରଦିନ ସକାଳ 9ଟା ବେଳେ ମୋର ଦିଲ୍ଲୀକୁ ଯିବା ଫ୍ଲାଇଟ୍। ମନଟା ଭାରି ବ୍ୟସ୍ତ ଥାଏ, ରାତି ଯାକ ଭଲରେ ଶୋଇପାରିଲିନି। ସକାଳୁ ଉଠି, ବହୁତ ଭୋରରୁ ଉଠି, ପୁଣି ନିତ୍ୟକର୍ମ ସାରି ଠାକୁର ଘରକୁ ଗଲି ପୂଜା କରିବା ପାଇଁ। ଇଏ କି ଆଶ୍ଚର୍ଯ୍ୟ କଥା, ପୁଣି ବାବାଙ୍କ ମୁଣ୍ଡରେ ମୁକୁଟ ନାହିଁ, ଖାଲି। ଏମିତି ତ କେବେ ବି ହେଇନି, ଏତେ ବର୍ଷ ହେଲାଣି ବାବା ଠାକୁର ଘରେ ପୂଜା ପାଉଛନ୍ତି, ଏଇଟା ପ୍ରଥମ ଥର ଯେଉଁଟାକି ମୁଁ ତା ପୂର୍ବ ଦିନ ଦେଖିଛି ମୁକୁଟ ନାହିଁ। ଦିନ ଯାକ ସେମିତି ଥିଲେ, ରାତିରେ ସନ୍ଧ୍ୟାରେ ଯେଉଁ ଟଙ୍କପାଣିରୁ ଆଣିକି ପିନ୍ଧେଇଛି, ପୁଣି ସେ ମୁକୁଟ କେମିତି ଗାୟବ ହେଇଗଲା? ପୁଣି ଚାରିଆଡ଼େ ଖୋଜିଲି, କେଉଁଠି ବି ପାଇଲିନି। ମୋ ପାଖରେ ସମୟ ବି ବହୁତ କମ୍ ଥାଏ, କିଛି ବୁଝିପାରୁନଥାଏ। ଦୁଇ ଦୁଇଟା ଦିନ ଭିତରେ ଦୁଇ ଦୁଇଟା ମୁକୁଟ ଗାୟବ ହେଇଯାଉଛି, ବହୁତ ବ୍ୟସ୍ତ ଲାଗୁଥାଏ। ସେଇଠୁ କାମ କରୁଥିବା ସ୍ତ୍ରୀ ଲୋକ କହିଲା ଯେ ମା ମୂଷା ନେଇଯାଇଥିବେ। ମୋର ହଜବେଣ୍ଡ କହିଲେ, ଫୁଲମାଳ ସାଙ୍ଗରେ ପଳେଇ ଯାଇଥିବ। କିନ୍ତୁ ସବୁ ଜିନିଷ ମୁଁ ସବୁ ପ୍ରକାର ଚେଷ୍ଟା କରିସାରିଲିଣି ଜାଣିବା ପାଇଁ କି କାଳେ ଖସିଗଲା କି ମୁକୁଟ, କିନ୍ତୁ କେମିତି ଏଇଟା ସମ୍ଭବ ହେଇପାରେ? ସେଇଠୁ ଆଉ ସମୟ ବି ନାହିଁ, 9ଟା ବେଳେ ଫ୍ଲାଇଟ୍। ଯେଉଁଟା ଦିଲ୍ଲୀ ପାଇଁ ଯେଉଁ ମୁକୁଟଟା ରଖିଥିଲି ତାକୁ ଆଣିକି ବାବାଙ୍କୁ ପିନ୍ଧେଇଲି। ତାପରେ ଦଣ୍ଡବତ ହେଇକି ମନେ ମନେ ଭାବିଲି, ବାବା କ'ଣ ଅସୁବିଧା ହେଲା କ'ଣ, ମୁଁ ତ କିଛି ବୁଝିପାରୁନି, କାହିଁକି ଏମିତି ହେଲା କହିକି ପୁଣି ଯାଇ 9ଟା ବେଳେ ଫ୍ଲାଇଟ୍ ଧରିକିରି ଦିଲ୍ଲୀ ପଳେଇଗଲି। ମନ ଭିତରେ କିନ୍ତୁ ବାବାଙ୍କର ମୁକୁଟ ଯେଉଁ ଦୁଇଟା ଦୁଇଟା ମୁକୁଟ ଗାୟବ ହେବାଟା ମୋ ମନରୁ ଜମାରୁ ଯାଉନଥାଏ। ଏୟାରପୋର୍ଟରୁ ସିଧା ସିଧା ଅଫିସ୍ ପଳେଇଲି। ଅଫିସରେ ପୁରା ଦିନ କାମ କରି 7ଟା ବେଳକୁ ଆସିକି ଆମର ଯେଉଁ ଦ୍ୱାରକାରେ ଯେଉଁ ଘର ନେଇଥାଏ ସେଇଠି ଆସି ପହଞ୍ଚିଲି। ଘର ପୁଅ ତ ପୁଅ ପାଖେ ଗୋଟେ ଚାବି ଥାଏ, ମୋ ପାଖେ ଗୋଟେ ଚାବି, ପୁଅ ବି ପହଞ୍ଚିନି। ମୁଁ ଚାବି ଖୋଲିକି ଘର ଭିତରକୁ ପଶିଲି। ଘର ଭିତରକୁ ପଶିକି ସିଧା ଠାକୁର ଘର ଭିତରକୁ ଯେତେବେଳେ ଠାକୁରଙ୍କୁ ମୁଣ୍ଡିଆ ମାରିବାକୁ ଗଲି, ପୁଣି ମୁଁ ପୁରା ତଟସ୍ଥ ହେଇକି ସେଠି ଠିଆ ହେଇକି ରହିଗଲି। ସେଠି ଦିଲ୍ଲୀର ଠାକୁର ଘରେ ବି ବାବାଙ୍କ ମୁଣ୍ଡରେ ମୁକୁଟ ନାହିଁ। ଇଏ କି କଥା, ମୁଁ କିଛି ବୁଝିପାରୁନଥାଏ। ଭୁବନେଶ୍ୱରରେ ଦୁଇଟା ମୁକୁଟ ଗୋଟେ ଦିନରେ 2 ଦିନରେ ଗାୟବ ହେଇଯାଇଛି, ଏଠି ଘରେ ଦିଲ୍ଲୀରେ ପହଞ୍ଚିଲା ବେଳକୁ ମୁକୁଟ ନାହିଁ। ଦିଲ୍ଲୀରେ ବି ତ ମୁଁ 2014ରୁ ଆସିଲିଣି, ବାବାଙ୍କୁ ରଖିଛି, ମୁକୁଟ ପିନ୍ଧିଛନ୍ତି, କେବେ ବି ଖସିନି, ସବୁ ଟାଇଟ୍ ହେଇକି ଲାଗିଥାଏ, ଏମିତି କେମିତି ହେଲା? ତାପରେ ସାଙ୍ଗେ ସାଙ୍ଗେ ପୁଅକୁ ଫୋନ୍ କଲି। ସିଏ ଅଫିସରୁ ଫେରି ନଥାଏ, ତାକୁ ବାବାଙ୍କ ମୁକୁଟ କଥା ପଚାରିଲି। ସେ କହିଲା ଯେ ମୁକୁଟ ତଳେ ପଡ଼ିଯାଇଥିଲା, କାମବାଲି ଝିଅଟି ମୁକୁଟ ଗୋଟେଇକି ଦେଇଥିଲା, ସିଏ ତାକୁ ପିନ୍ଧେଇବାକୁ ଚେଷ୍ଟା କରିଥିଲା କିନ୍ତୁ ସେ ପିନ୍ଧେଇ ପାରିଲାନି, ସେ ମୁକୁଟ ପୁଣି ଖସି ପଡ଼ିଲା, ତେଣୁ ସେ ସେଇଠି ତାଙ୍କ ସାଇଡ଼କୁ ରଖିଦେଇଛି। ତାପରେ ଦେଖିଲି ରହିଛି ମୁକୁଟ, କିନ୍ତୁ ମୁଁ ଯେମିତି ମୋତେ ଲାଗିଲା ମୁଁ ପୁରାପୁରି ପାଗଳ ହେଇଯିବି। କ'ଣ ଇଏ ମୁକୁଟ ଦୁଇ ଜାଗା, ଦିଲ୍ଲୀ କାହିଁ ଭୁବନେଶ୍ୱର କାହିଁ, ଦୁଇ ଦୁଇ ଜାଗାରେ ମୋ ପୂଜା ଘରେ ବାବାଙ୍କ ମୁକୁଟ ଗାୟବ ହେବା ମୋ ପାଇଁ ଯେମିତି ଗୋଟେ ପ୍ରହେଳିକା ହେଇଗଲା। ପୁଅ ରାତି 9ଟାରେ ଘରେ ପହଞ୍ଚିଲା। ସେ ତ ମୋତେ ଫୋନ୍ରେ ଖାଲି କହିଥିଲା ଯେ ମୁଣ୍ଡ ମାଡ଼ ହେଇଯାଇଛି, ମୁଁ ତୁମ ସାଙ୍ଗେ ପରେ କଥା ହେବି। ଯେତେବେଳେ ରାତି 9ଟା ବେଳେ ପହଞ୍ଚିଲା, ମୁଁ ତା ମୁଣ୍ଡରେ ଆଘାତ ଦେଖିଲି। ପଚାରିଲି କେଉଁଠାରେ କେମିତି କ'ଣ ହେଲା ବୋଲି ପଚାରିଲି। ସେ କହିଲା ଯେ ରାତିରେ ମେଟ୍ରୋ ଷ୍ଟେସନରୁ ସେ ଯେଉଁ ସାଇକେଲ ନେଇକିରି ଫ୍ଲାଟ୍କୁ ଆସେ, ସେ ବାଟରେ ଗୋଟେ ଗଛର ଡାଳ ନଇଁକି ଥାଏ, ମାନେ କମ୍ ହାଇଟ୍ରେ ଡାଳଟା ନଇଁକି ଥାଏ। ସିଏ ଯେତେବେଳେ ସାଇକେଲ ନେଇକି ଆସିଛି, ତା ମୁଣ୍ଡଟା ସିଧା ଯାଇକି, ଇଏ ପିଲା ବି ସେମିତି ମାନେ ଏତେ କନସସ୍ ନୁହଁ, ମାନେ ନଜର ଜାଣିଛି ସେଇ ରାସ୍ତାରେ ସବୁଦିନ ଯିବା ଆସିବା କରେ, କିନ୍ତୁ ସେଦିନ କେମିତି ସାଇକେଲ ଚଲେଇକି ଆସିଛି, ତା ମୁଣ୍ଡ ସିଧା ଯାଇକି ସେ ଯେଉଁ ଡାଳରେ ମାଡ଼ ହେଇଯାଇଛି। ସେଥିପାଇଁ ତାର ସାମ୍ନା କପାଳରେ ପୁରା ସିଧା ଆଘାତ ହେଇକି ରକ୍ତ ବୋହିଛି। ତାକୁ ଡାକ୍ତର ପାଖକୁ ସେଇଥିପାଇଁ ଯିବାକୁ ହେଇଛି। ଠିକ୍ ତାର ଯେଉଁଟା ମୁଣ୍ଡ ଯେଉଁ ଫୋର୍ ହେଡ଼୍, ଏଇଠି ତାର ମାଡ଼ ହେଇଛି ଆଉ ଷ୍ଟିଚ୍ ବି ଗୋଟେ ପଡ଼ିଛି। ଆଉ ଯେତେବେଳେ ମୁଁ ଫୋନ୍ କରିଥିଲି ଠିକ୍ ସେଇ ସମୟରେ ସେ ଡାକ୍ତରଙ୍କ ଆଗରେ ବସିଥିଲା, ସେଥିପାଇଁ ତାର ଆଉ କୋହକୁ ସେ ଚାପି ପାରିଲାନି, ତାର ତଣ୍ଟି ଚୋକ୍ ହେଇଗଲା ପରି ହେଲା। ମୋ ଫୋନ୍ଟାକୁ ସେ କଟେଇ ଦେଲା, ସେତିକି କହିଥିଲା। ସେଠୁ ଦେଖିଲି, ତାପରେ କହିଲା ତୁମେ କିଛି ବ୍ୟସ୍ତ ହୁଅନି, ମୁଁ ଡକ୍ଟର ଔଷଧ ଦେଇଛନ୍ତି, ଭଲ ହେଇଯିବ। ସିଏ ଗଲା ଶୋଇବାକୁ, ମୁଁ ବି ଶୋଇବାକୁ ଗଲି, କିନ୍ତୁ ମୋତେ ତ ଜମା ନିଦ ବି ହେଲାନି, ମନଟା ଖାଲି ବ୍ୟସ୍ତ ଲାଗୁଥାଏ। କାହିଁକି ଏମିତି ହେଲା, କ'ଣ ପାଇଁ କି ଏମିତି ଦୁଇ ଦୁଇଟା ଜାଗାରେ ମୁକୁଟ ଗାୟବ ହେଲା, ପିଲାର ମୁଣ୍ଡଟା ମାଡ଼ ହେଇଯାଇଛି, ଏମିତି ଏମିତି ହେଇକି କେତେବେଳେ ନିଦ ହେଇଯାଇଛି ମୁଁ ଆଉ ଜାଣିପାରିନି। ସକାଳ ହେଇଗଲା। ସକାଳୁ ଟିକେ ମର୍ଣ୍ଣିଂ ୱାକ୍ରେ ଯାଏ। ତାପରେ ମୁଁ ମର୍ଣ୍ଣିଂ ୱାକ୍ରେ ଗଲି, ସେ ଯୋଗକୁ ସେଇ ରାସ୍ତାରେ ଗଲି ଯେଉଁ ପଟରେ ପୁଅର ମୁଣ୍ଡରେ ଯେଉଁ ଡାଳଟା ବାଜିଥିଲା, ଯେଉଁଠି ସେଇ ରାସ୍ତା ଦେଇକି ମୁଁ ଗଲି। ସେଇଠି ଯେତେବେଳେ ସେ ଡାଳଟାକୁ ଦେଖିଲି, ସେ ତ ମୋତେ କହିଥିଲା, ସେ ଡାଳକୁ ଯେତେବେଳେ ଦେଖିଲି ମୁଁ ସେଠି କିଛି କ୍ଷଣ ପାଇଁ ସ୍ତବ୍ଧ ହେଇକି ରହିଗଲି। ସେଇଠି ମୁଁ ଅନୁମାନ କଲି ପ୍ରକୃତରେ ରାତିରେ ଯେତେବେଳେ ଟିକେ ଲାଇଟ୍ ସେଠି କମ୍ ରାସ୍ତାରେ ଲାଇଟ୍ ଅଛି, ଯେତେବେଳେ ସେ ସିଧା ହେଇକି ଆସିଥିବ ସାଇକେଲରେ ଆଉ ଷ୍ଟ୍ରେଟ୍ ମୁଣ୍ଡରେ ଯେଉଁ ଡାଳଟା ମାଡ଼ ହେଇଥିବ, ସେ ସମୟରେ ପୁଅର ଅବସ୍ଥା କ'ଣ ହେଇଥାନ୍ତା। ସେଇ ଅଧା ଭଙ୍ଗା ଡାଳକୁ ଦେଖିକି ମୁଁ ସେଇଠି ଚିନ୍ତା କଲି, ଆକ୍ଚୁଆଲି ଇଏ ତ ବହୁତ ମାରାତ୍ମକ କଥା, କିନ୍ତୁ ତା ମୁଣ୍ଡରେ ସେମିତି କିଛି ମାଡ଼ ହେଇନି, ଅଳ୍ପ ମାଡ଼ ହେଇକି ସିଏ ଅଳ୍ପ କରି ବର୍ତ୍ତି ଯାଇଛି। ସେଇଠି ବହୁତ ସମୟ ମୁଁ ମାନେ ଚୁପଚାପ ହେଇକି ଠିଆ ହେଇଗଲି, ମୁଁ ଆଉ କିଛି ଭାବିପାରିଲିନି। ସେଇଠି ମାନେ ଭାବିଲି, ବନ୍ଦ ଆଖିରେ ସେଇଠି ଠିଆ ହେଇକି ଭାବୁଥିଲି ଯେ ସେ ପିଲା ଯେତିକି ସ୍ପିଡ଼ରେ ଆସିଛି ଆଉ ଯେଉଁ ପ୍ରକାରରେ ସିଏ ସେ ଡାଳରେ ବାଜିଛି, କେଡ଼େ ବଡ଼ ବିପଦରୁ ବାବା ତାକୁ ବଞ୍ଚେଇ ଦେଇଛନ୍ତି। ସରି, ସେଇଠୁ ସାଙ୍ଗେ ସାଙ୍ଗେ ଘରକୁ ଫେରିବା ଆରମ୍ଭ କଲି। ରାସ୍ତା ଯାକ ଭାବୁଛି ଯେ ମୋର ଯେଉଁ ପ୍ରଶ୍ନ ଥିଲା ଯେ ମୋର ଦୁଇ ଦୁଇଟା ଜାଗାରେ କାହିଁକି ମୋର ବାବାଙ୍କ ମୁକୁଟ ଗାୟବ ହେଇଯାଇଥିଲା, ସେ ପ୍ରଶ୍ନର ଉତ୍ତର ଯେମିତି ହଠାତ୍ ମୋତେ ମିଳିଗଲା। ଯେମିତି ଅଛି ନା ବାବାଙ୍କର ସାଇ ସଚରିତରେ ଯେଉଁ କୁମ୍ଭାରୁଣୀର ଛୁଆକୁ ସେ କେମିତି ନିଆଁ ଭିତରୁ, ସେତେବେଳେ ସେ କୁମ୍ଭାରୁଣୀ ଜାଣିନି ଯେ ତା ଛୁଆର ନିଆଁ ଛୁଆଟା ନିଆଁ ଭିତରକୁ ଚାଲିଯାଉଛି, ବାବା ହାତରୁ ଧରିକି ଟେକି ଆଣିଥିଲେ। ଯେମିତି ପ୍ରଥମରୁ କହିଥିଲି ଯେ 7 କୋଶ ଦୂରରୁ ବି ସିଏ ତାଙ୍କୁ ଯିଏ ଆଶ୍ରା କରିଥାଏ ସିଏ ତାଙ୍କୁ ବଞ୍ଚାଇ ରଖିଥାନ୍ତି, ସେମିତି ମୋତେ ବି ମୋ ପ୍ରଶ୍ନର ଉତ୍ତର ମିଳିଗଲା ଯେ କାହିଁକି ମୁକୁଟ ଗାୟବ ହେଇଯାଇଥିଲା। ସେଇ ମୁକୁଟ ଗାୟବ ହଜିଯିବାର ଯେଉଁ ତାର ମାଧ୍ୟମରେ ବାବା ମୋତେ ଜଣେଇବାକୁ ଚାହୁଁଥିଲେ ଯେ ତୋ ପୁଅର ଏକା ସେ ସେଠି ଅଛି, ତାର ଏମିତି ଗୋଟେ ବହୁତ ବଡ଼ ଦୁର୍ଘଟଣାରୁ ତାକୁ ସେ କେମିତି ମାନେ ଅଳ୍ପକରେ ବଞ୍ଚେଇ ଦେଇଛନ୍ତି। ସାମାନ୍ୟ ଆଘାତ ହେଇଛି। ସେ ଡାଳଟାକୁ ଯଦି କେହି ବି ଦେଖିପାରିବ, ସେ ଜାଣିପାରିବ କେଡ଼େ ବଡ଼ ଦୁର୍ଘଟଣାରୁ ପୁଅ ତାର ବର୍ତ୍ତି ଯାଇଛି, ପୁଅ ମୋର। ସେ ସବୁ କଥା ମୋ ମନକୁ ଯେମିତି ପୁରା କ୍ଲିଅର୍ ହେଇଗଲା। 2 ଦିନ ହେଲା ଯେଉଁ ମୁଣ୍ଡ ଭିତରେ ମୋର ଚାଲିଥିଲା ଯେ କାହିଁକି, କ'ଣ ପାଇଁକି ଭୁବନେଶ୍ୱର କେଉଁଠି, ଦିଲ୍ଲୀ କେଉଁଠି, ଦୁଇ ଦୁଇଟା ପୂଜା ଘର, କାହିଁକି ବାବାଙ୍କ ମୁକୁଟ ବାରମ୍ବାର ପଡ଼ିଲା, ଯେଉଁଟାକି କେବେ ବି ଏତେ ବର୍ଷ ଭିତରେ ହେଇନି, ସେଇ କଥା ସବୁ ମନ ଭିତରେ କ୍ଲିଅର୍ ହେଇଗଲା। ସାଙ୍ଗେ ସାଙ୍ଗେ ଆସିଲି, ମୋ ହଜବ୍ୟାଣ୍ଡକୁ ଫୋନ୍ କଲି ଭୁବନେଶ୍ୱରକୁ, ବଡ଼ ପୁଅକୁ ଫୋନ୍ କଲି, ସେ ଭାଇଜାଗରେ ଥାଏ। ସମସ୍ତଙ୍କୁ କହିଲି। ସେମାନେ ବି ବ୍ୟସ୍ତ ହେଉଥିଲେ କ'ଣ କ'ଣ ମୁକୁଟ କାହିଁକି ଅଛି ବୋଲି। ସମସ୍ତଙ୍କୁ ଆସି କହିଲି ଯେ ମୁଁ ମୋର ପ୍ରଶ୍ନର, ନିଜ ପ୍ରଶ୍ନର ଉତ୍ତର ପାଇଗଲି, କାହିଁକି ବାବାଙ୍କ ମୁକୁଟ ଯେଉଁ ଗାୟବ ହୋଇଯାଇଥିଲା। ସେତେବେଳେ କ'ଣ ହେଲା, ମୋର ସାନ ପୁଅ ଯିଏ, ସିଏ ଟିକେ ବହୁତ କମ୍ କଥା କହେ, ସବୁ କଥା ଶୁଣୁଥାଏ। ମୁଁ ବସିକି ସକାଳୁ ସକାଳୁ ଫୋନ୍ କରିକି ବାପାଙ୍କୁ କହୁଛି, ମାନେ ମୋ ହଜବ୍ୟାଣ୍ଡକୁ କହୁଛି, ପୁଣି ବଡ଼ ପୁଅକୁ କହୁଛି, ସବୁ ଶୁଣିଲା। ତାପରେ ସିଏ ତାର ଅଫିସ୍ ଚାଲିଗଲା। ଅଫିସ୍ ଯାଇକି ସେଠୁ ମୋତେ ମେସେଜ୍ କଲା, "Does your Baba communicate you everything?" ମୁଁ ତାକୁ ଉତ୍ତରରେ ଲେଖିଲି, "Yes, he does, if one surrenders completely." ଯଦି ଜଣେ ସମ୍ପୂର୍ଣ୍ଣ ଭାବେ ବାବାଙ୍କୁ ସମର୍ପଣ କରିଦେବ, ତାହେଲେ ସିଏ ତାର ପୁରା ଦାୟିତ୍ୱ ନେଇଯିବେ। କୌଣସି ସମୟରେ ତାକୁ କିଛି ଯେତେ ବିପଦ ଆସିଲେ ବି ସିଏ ଟଳିଯିବ। କୌଣସି ସମୟରେ କିଛି ଅସୁବିଧା ହେବନି। କିନ୍ତୁ ସମ୍ପୂର୍ଣ୍ଣ ସମର୍ପଣର ଭାବ ଆବଶ୍ୟକତା। ସେଇ କଥା ମୁଁ ତାକୁ ବୁଝେଇଥିଲି। ଜୟ ଶ୍ରୀ ସାଇ। ଆଶା କରେ ଆପଣମାନଙ୍କୁ ମୋର ଅନୁଭୂତିଟି ଭଲ ଲାଗିବ। ଏଇଟା ମୋର ଅନୁଭୂତିର କଥା ନୁହେଁ। ସାରା ପୃଥିବୀରେ, ସାରା ଦୁନିଆରେ ଯିଏ ବି ବାବାଙ୍କୁ ଆଶ୍ରା କରିଛି, ଯିଏ ବି ବାବାଙ୍କୁ ସମର୍ପଣ କରିଛି, ତାଙ୍କ ପାଖରେ, ସମସ୍ତଙ୍କ ପାଖରେ କିଛି ନା କିଛି ଅନୁଭୂତି ଅଛି। ସମସ୍ତେ ବାବାଙ୍କର ଯେଉଁ କୃପା, ଯିଏ ଭିକ୍ଷା କରିଛନ୍ତି, ସମସ୍ତେ କୃପା ପାଇଛନ୍ତି। କିନ୍ତୁ ବୋଧହୁଏ ବାବାଙ୍କର ମୋ ଉପରେ କିଛି ଆଶୀର୍ବାଦ ଥିଲା, ଯେଉଁଥିପାଇଁ କି ମୁଁ ମୋର ବାବାଙ୍କର ଯେଉଁ କୃପାକୁ, ଅନୁଭୂତିକୁ ମୁଁ ତାକୁ ଗୋଟେ ବହି ଆକାରରେ ଲେଖିପାରିଥିଲି। ଆଉ ଏଇ ଗପଟି, ଏଇ ଅନୁଭୂତିଟି ମୋର ସାଇ କୃପା ମ୍ୟାଗାଜିନରେ ଆଗରୁ ବି ପ୍ରକାଶିତ ହୋଇଥିଲା। ଜୟ ଶ୍ରୀ ସାଇ।